ଓଡ଼ିଶା ଦେଖିବ ଫ୍ୟାସନର ଜଲୱା। କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ଥିବା ଲୁକାୟିତ ପ୍ରତିଭାଙ୍କ ଭିତରେ ହେବ ଫ୍ୟାସନର ମହାମୁକାବିଲା। ଗତଥର ଶ୍ରୀମତୀ ଭୁବନେଶ୍ୱର ଆୟୋଜନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଅମ୍ବିକା ଫାଉଣ୍ଡେସନ ଏ ବର୍ଷ ଆୟୋଜନ କରିବାକୁ ଯାଉଛି ମିସ୍ ଆଣ୍ଡ ମିସେସ୍ କଳିଙ୍ଗ କୁଇନ। ମହିଳାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନା ଆଣିବାକୁ ଏଭଳି ପଦକ୍ଷେପ ନେଉଛି ଅମ୍ବିକା ଫାଉଣ୍ଡେସନ। ଏହି ମେଗା ଟ୍ୟାଲେଣ୍ଟ ହଣ୍ଟ ଇଭେଣ୍ଟର ଗ୍ରାଣ୍ଡ ଫିନାଲେ ଭୁବନେଶ୍ୱରରେ ହେବାକୁ ଥିବା ବେଳେ ବର୍ତ୍ତମାନ ଏହାର ଅଡିସନ ପାଇଁ ପ୍ରତିଯୋଗୀଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ସୁଦୂର ଜୟପୁରରେ ଏହାର ଅଡିସନ ଚାଲିଥିବା ବେଳେ ବିଭିନ୍ନ ପ୍ରତିଯୋଗୀ ଏହି ଗ୍ରାଣ୍ଡ ଫ୍ୟାସନ୍ ପ୍ରେଜେଣ୍ଟ ପାଇଁ ସେମାନଙ୍କ ଟ୍ୟାଲେଣ୍ଟ ଦେଖାଇ ସାରିଛନ୍ତି। ଆଗକୁ ଏହାର ଅଡିସନ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା ଓ ଭୁବନେଶ୍ୱରରେ କରାଯିବ। ଅଡିସନର ସଫଳ ପ୍ରତିଯୋଗୀମାନଙ୍କୁ ନେଇ ଗ୍ରାଣ୍ଡ ଫିନାଲେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବ। ତେବେ ଇଭେଣ୍ଟର ସଫଳତା ନେଇ ବେଶ ଆଶାବାଦୀ ଅଛନ୍ତି ଅମ୍ବିକା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଅମ୍ବିକା ମହାରଣା। ତେବେ ଏହି କାର୍ଯ୍ୟକ୍ରମ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି ତେବେ ତଳେ ଦିଆଯାଇଥିବା ଫେସବୁକ୍ ପେଜ୍ର ଲିଙ୍କ୍ରେ କ୍ଲିକ୍ କରନ୍ତୁ। ତେବେ ମିସ୍ ଆଣ୍ଡ ମିସେସ୍ କଳିଙ୍ଗ କୁଇନ୍ 2019କୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, PPL ନ୍ୟୁଜ୍।